ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଟିକେ ମାସ ମିଲେଇ ବଡ଼ମାନଙ୍କୁ ମୋର ଜୁହା, ସାନମାନଙ୍କୁ ଆଶୀର୍ବାଦ। କେନ୍ତା ଅଛନ୍ ଫ୍ରେଣ୍ଡ? ସମସ୍ତେ ଭଲସେ ଅଛନ୍ କେ? ଭଗବାନ ଦୟାରୁ ସମସ୍ତେ ଭଲସେ ଥିବେ ଘରେ। ଆଜି ହେଉଛି ସୋମବାର, 3 ନମ୍ବର ପାଲି ଆମ ଶ୍ରାବଣ ମାସ। କିଏ କିଏ ସୋମବାର ଉପାସ କରୁଛନ୍? ଆଜିକାଲି ତ ସମସ୍ତେ ପ୍ରାୟ କରୁଛନ୍ ନିକେ। ଆଉ ଆଜି ମନ୍ଦିର, ଆମର ଗାଁର ମନ୍ଦିର ତ ସବୁବେଳେ ଦେଖୁଛନ୍। ଆଜି ତାପରେ ବାବୁଜୀ ବାଇନ୍କେ ଆମର ହରଗରି ମନ୍ଦିର ଯିମି ବୋଲଛେ। ହରଗରି ମନ୍ଦିର ଯଦି ଯାଇନି ପାରେ ବେଲେ କୁମ୍ପାନ ମନ୍ଦିର ଯିମି ବୋଲଛେ। ହରଗରି ମନ୍ଦିର ତ ମୁଇଁ ଆପଣମାନଙ୍କୁ ଦେଖେଇଛେ, ସେ କୁମ୍ପଥର କୁମ୍ପାନର ମନ୍ଦିର ଯିମି ବୋଲଛେ। ଯଦି ମନ୍ଦିର ଯିବା ବେଲେ ସେନର୍ ମୁଇଁ କହିଛେ ଭିଡ଼ିଓ ଟିକେ ଆନ୍ବୁ ବୋଲିକରି, କେନ୍ତା ଆରେ ଆନ୍ବା କି ଜାନୁ। ଯଦି ନି ହେବା ବେଲେ ମୁଇଁ ଆରୁ ପାଲି ଯିମି, ଆପଣମାନଙ୍କୁ ଭଲସେ ଦେଖାମି। ଦେଖୁ ଆସି କେନ୍ତା କେନ୍ତା କରୁଛେ। ତାପରେ କୁମ୍ପାନର କୁମ୍ପଥରେ ଯାଇସି କିନି, କୁମ୍ପଥ ବି ଗୋଟେ ଗାଁଟେ ତାର ପାଖେ ଅଛେ କିନି, ବେଲେ କୁମ୍ପାନର ମନ୍ଦିର ଦେଖୁନ୍। ଠିକ୍ ଅଛେ, ତାପରେ କଥାବାର୍ତ୍ତା ହେବା। ହେଲା ଗଲା ହରଗରି ମନ୍ଦିର। ହରଗରି ମନ୍ଦିର ଦେଖୁନ୍, ବହୁତ ଭିଡ଼ ଥିଲେ, ତଲୁ ପୁରା ଲାଇନ୍ ଲାଗିଥିଲେ ଉପରକେ। ପହିଲାଟା ମନ୍ଦିର ଭିତରକେ ସମୁଛେ ଦେଖୁନ୍। ମୁଇଁ ତ ଆପଣମାନଙ୍କୁ ପହିଲା ଦେଖେଇଥିଲି ଆମର ଇ ହରଗରି ମନ୍ଦିର ଶୀତଳାର। ଦେଖୁନ୍ ଏଇଟା ରାସ୍ତା, ଏଇଟା ଉପରକେ ଚଢ଼ବା ଲାଗି ପାହାଡ଼କେ କାଟିକରି ଉପରକେ ଯିବାର ରାସ୍ତା। ପାହାଡ଼କେ ତାର ମାନେ ଗୋଲି କରି ପାହାଡ଼ ଉସାରି କରି ତଲୁ ପୁରା ଥିଲା ଯେ, ଏଇଟା ଉପରକେ କାଟିକରି ତାର ମାନେ ରାସ୍ତା କରାହେଇଛେ ପୁରା ଟିପିନା ମନ୍ଦିର। ଆଉ ଏଇଟା ଦେଖୁନ୍ ବାବୁ, ଏଇଟା ଭୃଷଭ ମହାରାଜକେ ଏଇଟା ମୁଢ଼ିଆ ମାରୁଛେ। ଭୃଷଭ ମହାରାଜ କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍। ଆଉ ଏଇଟା ବାବୁ ପୂଜା କରିବା ଲାଗି ଆସିଥିଲା, ହେଲେ ଉପରକେ ଯିବା ଲାଗି କେତେ କେତେ ଭିଡ଼ ଦେଖୁନ୍। ଏଇଟା ଭିଡ଼ ଦେଖିଲା, ଆଉ କେତେ ଭିଡ଼ ପୁରା ଉପର ପୁରା ଟିକି ଦରକାର ମାନେ ବହୁତ ଭଲ ଲାଗେ। ତାପରେ ବାବୁ ଏଇଟା କୁମ୍ପଥର ପଳେଇ ଆସିଲା ଭିଡ଼ ଦେଖିକରି। ଏଇଟା କୁମ୍ପଥରକେ ଯିବା ରାସ୍ତା ଦେଖୁନ୍ ଭିତରକେ। ଏଇଟା ତଲୁ ପୁରା ମନ୍ଦିର ପୁରା ଲାଗିଛି ଯେ, ତଲୁ ତାର ମାନେ ପାହାଡ଼ ଏନ୍ତା ପୁରା ଉସାର ହେଇକରି ଅଛି ଯେ, ପୁରା ଟିପିନ ଏଇଟା ମନ୍ଦିର। ଆଉ ଉପରେ ପହଁରି କରାଯାଏସି ଆମର ଶିବ ଚତୁର୍ଦ୍ଦଶୀକେ। ଆଉ ଏଇଟା ଦେଖୁନ୍ ବାବୁ ଉପରକେ ଯାଉଛେ, ଗାଡ଼ିମାନେ ବି ଉପରକେ ନେଇଛନ୍। ଏଇଟା ଧୀରେ ଧୀରେ କରି ତାର ମାନେ ଆମର ମନ୍ଦିରକେ ଠିକ୍ କରି କାରୁକାର୍ଯ୍ୟ କରାହେଉଛେ। ନହେଲେ ଏଇଟା ଯେତେବେଳେ ଥିଲା ଯେ, ମୁଁ ବିହା ହେଇକରି ଆସିଲା ବେଳେ ଯେତେବେଳେ ମନ୍ଦିରକେ ଗଲୁ, ସେତେବେଳେକେ ତାର ମାନେ ସାଧା ମନ୍ଦିରଟେ ଥିଲା। ଆଉ ସାଇଡ଼୍ରେ ନିକେ ଆପଣମାନେ ବିଶ୍ୱାସ ନି କରିବେ, 108 ଲିଙ୍ଗ ଅଛନ୍। ଆଉ 108 ଛୋଟ ଛୋଟ ଚୁଆମାନେ ଯେନ୍ଟାକି ତାର ମାନେ ଆମର ମହାଦେବ ମନ୍ଦିରର ସାଇଡ଼୍କେ ପୁରାପୁରି ଲାଗିଛନ୍, ଆଉ ଟିପିନେ ମହାଦେବ ଅଛନ୍। ଆଉ ସାଇଡ଼୍ରେ ଦେଖୁନ୍ ବଡ଼ ଏଇଟା ବନ୍ଧଟିଏ, ଇ ବନ୍ଧେ ସମସ୍ତେ ଗାଧି ଗୁଧା କରି ପୂଜା କରସନ୍। ଆଉ ଇନ ପାନ୍ ନହେଲେ ଝିଟି ହେସନ୍, ମନସ୍କାମନା ପୁରା ପୂର୍ଣ୍ଣ ହେସି ଇନ ହେନ୍ତା ବୋଲି କହେସନ୍ ସମସ୍ତେ। ଆରୁ ମୁଇଁ ବି ଯେତେ ଥର ବି ଯାଇଛେଁ, ଆଉ ଯାହା ବି ମାଗିଛେଁ ସବୁ ପାଇଛେଁ। ଆଉ ବହୁତ ବଢ଼ିଆ ମନ୍ଦିର, ଯାର ମନସ ଯାର ତାର ମାନେ ହେନ୍କେ ଯିବାର ନେଇ ଥିବା ସେ ସତେ ନେଇ ଯାଇପାରେ। ମୁଇଁ ପାଖ ଟାଣ ହେଲି, ଏଇଟା କେତେ ଦୂର? 5 କିଲୋମିଟର ତ ଯିମି ବେଲେ କାଣା ଯାଇନି ହେଇଥିତା, ହେଲେ ମୁଇଁ ଯାଇନି ପାରିଲି। ଏଇଟା କେତେ ଲମ୍ବା ଲାଇନ୍ ଲାଗିଛନ୍, ବହୁତ ଦୂରିଆ ଦୂରିଆ ରହିଛନ୍। କେନ୍ତା ଲାଗ୍ଲା ଫ୍ରେଣ୍ଡ କୁମ୍ପଥର ମନ୍ଦିର, ଏ କୁମ୍ପାନର ମନ୍ଦିର କେନ୍ତା ଲାଗ୍ଲା ମୋତେ କମେଣ୍ଟ କରିକି ଜଣାବେ। ଆଉ ମୁଇଁ ଆର ପାଲି ଯିମି ବୋଲି ଭାବିଛେଁ, ଯାଇପାରମି କି ଯେ, ଗଲେ ଆପଣମାନଙ୍କୁ ପୁରା ଚାରିଆଡ଼େ ପୁରା ଭଲ କରି ଦେଖାମି ଆର ସୋମବାର। ଆଉ ଏଛେନ୍ ମୋର ଭାଇ ଆସମି ବୋଲଛେ, ଆସୁଛେ, ଆଉ ସେ ଖାଇ ଖୁଆ କରି ଯିବା। ଠିକ୍ ଅଛେ, ମୁଇଁ ତାକି ଟିକେ ରନ୍ଧାବଢ଼ା କରସି, ତାପରେ ଆପଣମାନଙ୍କ ନେ କଥାବାର୍ତ୍ତା ହେମି, ମୋର ଭାଇକେ ବି ଭେଟାମି। ଠିକ୍ ଅଛେ, ଦେଖୁନ୍ ଫ୍ରେଣ୍ଡ ଏଇଟା ମୋର ଭାଇ, ପୁରା କେତେନି କେତେ ଶୁଖି ଯାଇଛି। ମୋର ବାପା ଖରାପ ହେଲା ପରେ ଏଇଟା ଆମର ଘରକେ 2 ନମ୍ବର ଥର ଆସିଛେ, ଥରେ ଆସିଥିଲା ଆପଣମାନଙ୍କୁ ନି ଦେଖେଇନ। ଏଇଟା ମୋର ବାପା ଖରାପ ହେଲା ପରେ ତାର ମନ ଟୋଟାଲି ଭଲ ନିନ, ଏଇଟା କେମିତି ବୁଝୁ କ୍ୟାଁ ଦିଶିଗଲା ପୁରା ଶୁଖା ଶୁଖି। ପହଞ୍ଚିଲେ ଫୋନ୍ କରୁ ବାବୁ, ଚାପାଲୁ ମୋତେ ବୋଲଛୁ। 12 ଟିଚ ପଡ଼ଲା, 12 ଟିଚ ଏଇଟା 10 ବଜେ ଆସିଲା। ଆଉ ଏଇଟା କେତେ ଅଛି, 4:30 ବଜେ ଗଲା, 5:15 ଅଛେ, ବେଲେ 4:30 ବଜେ ପଲାଲା। ଖାନାପିନା କଲେ ମୁଇଁ ଆରୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇନି ପାରିଲିନ, ବେଲେ ମୋର ଭାଇ ଟିକେ ହେତ୍କିରି ତାର ମାନେ ସୋସିଆଲ ମିଡ଼ିଆରେ ଆସିବାରେ ହେତ୍କି ପସନ୍ଦ ନି କରେ କିନି, ବୋଲେ ମୁଁ ହେଥିଲେ ଆପଣମାନଙ୍କୁ ସବୁ ନି ଦେଖି ଖାଲି ତାକେ ଟିକେ ଦେଖାଲି। ଠିକ୍ ଅଛେ ଫ୍ରେଣ୍ଡ, ଆଜି ହେତ୍କିରି ରଖୁଛେଁ। ଆଉ ଭିଲେଜ ଲାଇଫଷ୍ଟାଇଲ ସୋନପୁରୀ ବ୍ଲଗ୍ସ ଆଜି କେନ୍ତା ଲାଗ୍ଲା ମୋତେ କମେଣ୍ଟ କରି ଜଣାବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ନି କରବା ବେଲେ ସବସ୍କ୍ରାଇବ୍ କରିଦେଉନ୍। ଠିକ୍ ଅଛେ, ବାଏ ବାଏ।